ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନ୍ୟୁ ବ୍ଲଗ୍କୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ପୂର୍ବ ଭିଡ଼ିଓରେ ଯେମିତି ମୁଁ କହିଥିଲି, ଏଇ ସୁନ୍ଦର ଯୁଗିହୁଳିର ସମ୍ପୂର୍ଣ୍ଣ ଭିଡ଼ିଓଟି ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କ ପାଖକୁ ନେଇକି ଆସିବି। ତ ଦେଖନ୍ତୁ, ମୁଁ ଆଜି ମୁଁ ମୋ ଦିଦି ଓ ଭଉଣୀମାନଙ୍କ ସହ ଯୁଗିହୁଳି ବୁଲିବାକୁ ଆସିଛି ଏବଂ ଏଇଠି ଥାଇ ମୁଁ ମୋ ଗାଁର ମନୋରମ ଦୃଶ୍ୟକୁ ଉପଭୋଗ କରୁଛି ଆଉ ଆପଣମାନଙ୍କୁ ଦେଖାଉଛି ମଧ୍ୟ। ଆପଣମାନେ ଭାବୁଥିବେ ଏଇ ଯୁଗିହୁଳିଟି କ'ଣ? ତ ମୁଁ ନିଶ୍ଚିନ୍ତ ଆଗକୁ ଜଣେଇବି ଏହି ପାହାଡ଼ ବିଷୟରେ। ମୁଁ ତ ବିଶେଷ କିଛି ଜାଣିନାହିଁ, କିନ୍ତୁ ଯେତିକି ଶୁଣିଛି ଆଉ ଜାଣିଛି ଆପଣମାନଙ୍କୁ ନିହାତି ଜଣେଇବି। ଆମ ରିଆମାଳ ଗାଁର ଠିକ୍ ବସ୍ ଷ୍ଟାଣ୍ଡରୁ ଏହି ଯୁଗିହୁଳି ପାହାଡ଼ର ଏଣ୍ଟ୍ରି ଗେଟ୍। ଆମେ ଏଣ୍ଟ୍ରି କରି ଯାଇଥିଲୁ। ଯୁଗୁହୁଳି ପର୍ବତଟି କେବଳ ଆମ ରିଆମାଳ ଖାଲି ନୁହଁ, ଆଖପାଖ ଗ୍ରାମ ମଧ୍ୟ ରିଆମାଳ ଗ୍ରାମର ପର୍ଯ୍ୟଟନ ସ୍ଥଳୀ ଭାବେ ଯୁଗିହୁଳି ପାହାଡ଼ ବିଷୟରେ ବହୁତ କିଛି ଜାଣିଛନ୍ତି। ହୁଏତ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ମୋ ଗାଁ ରିଆମାଳରେ ଏତେ ସୁନ୍ଦର ସବୁଜ ବନାନୀରେ ଆଚ୍ଛାଦିତ ଏହି ଯୁଗିହୁଳି ପାହାଡ଼ଟି ଥାଇ ମଧ୍ୟ ମୁଁ ଆଜି ବହୁତ ଦିନ ପରେ ଦ୍ୱିତୀୟ ଥର ପାଇଁ ଆସିଛି। କିନ୍ତୁ ପ୍ରଥମ ଥର ସ୍ମୃତି ମୁଁ ଭୁଲି ଯାଇଥିଲି ଏବଂ ଆଜି ପୁଣି ଥରେ ଆସି ସେ ସ୍ମୃତି ଗୁଡ଼ିକ ଆପେ ଆପେ ପୁନର୍ଜୀବିତ ହୋଇ ଉଠୁଛି। ଏହି ପାହାଡ଼ର ଶିଖରରେ ପହଞ୍ଚିବା ପରେ ଏହାର ପରିବେଶ ଯେମିତି ସୁନ୍ଦର ପବନ, କଅଁଳ ସୂର୍ଯ୍ୟ କିରଣ ଏବଂ ଧଳା ପଥରର ମୂର୍ମଣୀୟ ସୁନ୍ଦରତା, ଆହା, ମନରେ ଉତ୍ସାହକୁ ଦ୍ୱିଗୁଣିତ କରୁଛି। ସତରେ ପାଦ ଯେତିକି ଆଗକୁ ବଢ଼ୁଥାଏ, ମନ ସେତିକି ଉନ୍ମାଦିତ ହେଉଥାଏ। ପାହାଡ଼ର ମଧ୍ୟଭାଗରେ ଗୋଟିଏ ଛୋଟିଆ କୁଡ଼ିଆଟିଏ। ଆମ ଆଞ୍ଚଳିକ ଭାଷାରେ କୁଡ଼ିଆଟିର ନାଁ ହେଉଛି ବାବା ମଠ। ସେଠି କିଛି ଜଣ ବାବା ମଧ୍ୟ ରୁହନ୍ତି। ହଁ, ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟାରେ ସୁନ୍ଦର ଭଜନ ପରିବେଷଣ ହୋଇଥାଏ, ଯାହାକି ମନରେ ଏକ ଭକ୍ତିର ସ୍ରୋତକୁ ଆପେ ଆପେ ଚାଲି ଯାଇଥାଏ। ଆପଣମାନେ ତ ଜାଣିଛନ୍ତି, ଆମ ଓଡ଼ିଆମାନଙ୍କର ବର୍ଷକ 12 ମାସରେ 13 ପରବ। ସେମିତି ଏଠି ମଧ୍ୟ ମାଘ ମାସ ପୂର୍ଣ୍ଣିମାରେ ଏକ ମେଳା ଆୟୋଜିତ ହୋଇଥାଏ ଏବଂ ଆଖପାଖ ଗାଁର ଲୋକମାନେ ଆସି ଯୋଗ ଦେଇଥାନ୍ତି। କିନ୍ତୁ ଦୁଃଖର ବିଷୟ ଏହିକି ଯେ ରିଆମାଳ ଏକ ବ୍ଲକ ହୋଇଥିଲେ ମଧ୍ୟ, ଆଖପାଖ ଗାଁର ଏହା ଏକ ପର୍ଯ୍ୟଟନ ସ୍ଥଳୀ ହୋଇଥିଲେ ମଧ୍ୟ, ବଡ଼ ଦୁଃଖର କଥା, ସରକାରଙ୍କର କୌଣସି ପ୍ରକାର ଦୃଷ୍ଟିଗୋଚର ଏହି ପର୍ଯ୍ୟଟନ ସ୍ଥଳୀ ପାଇଁ ହୋଇନାହିଁ। ଆମ୍ଭ ସମ୍ପୂର୍ଣ୍ଣ ଗାଁକୁ ଏକ ଆକର୍ଷଣୀୟ ରୂପ ଦେଇଥିବା ଯୁଗିହୁଳିର ସୌନ୍ଦର୍ଯ୍ୟ ସତେ ମନଟାକୁ ବହୁତ ବିମୋହିତ କରେ। ଏଠି ଉପର ଶୀର୍ଷକୁ ପହଞ୍ଚିବାକୁ ବେଶୀ ସମୟ ଲାଗିନଥାଏ, କିନ୍ତୁ ତାର ଚାରିପାଖର ଦୃଶ୍ୟ, ଓହୋ, ଯେମିତି ମନଟା କିଣି ନିଏ। ଗୋଟିଏ ସୁନ୍ଦର ପତାକା 12 ମାସ ଉଡ଼ୁଥାଏ। ମକର ସଂକ୍ରାନ୍ତିରେ କେତେ ଯେ ଗୁଡ଼ି! ମୁଁ ତ ବହୁତ ଷ୍ଟୋରି ଶୁଣିଛି ଏଇ ଯୁଗିହୁଳିକୁ ନେଇକି। ହୁଳି କହିଲେ ପାହାଡ଼, ଯୁଗି କହିଲେ ବାବା। ତ ପୂର୍ବଜମାନଙ୍କ କଥା ଅନୁସାରେ ଏଠି ସାତ ଜଣ ଯୁଗୀ ଆସି ତପସ୍ୟା କରିଛନ୍ତି, ସେ ବି ଗୋଟିଏ ଗୁମ୍ଫାରେ। ଆଉ ସେମାନଙ୍କୁ ବହୁତ ବଡ଼ ସାପ ମଧ୍ୟ ଜଗିଛି ଆଉ ସେମାନଙ୍କ ତପସ୍ୟା ଏବେ ଯାଏ ବି ଚାଲିଛି। କିଏ କିଏ କୁହନ୍ତି ସେ ସାପ କେବେ କେବେ ବହୁତ ବଡ଼ ବଡ଼ ଗାଡ଼ି ଅଟକେଇଛି। ବିନା ନଡ଼ିଆ କଦଳୀ ପୂଜା ଅର୍ଚ୍ଚନାରେ ସେ ଯାଏ ନାହିଁ। କିନ୍ତୁ ଆମମାନେ ତ ବହୁତ ଷ୍ଟୋରି ମୁଁ ଆମ ଯୁଗିହୁଳିକୁ ନେଇକି କହିଲି। ଏଥିମଧ୍ୟରେ ଆମେମାନେ ବହୁତ ମଜା କରିନେଲୁ। କେତେବେଳେ ବଡ଼ ଦିଦିମାନଙ୍କ ଫଟୋ ଉଠେଇବା ପୋଜ୍ ତ କେତେବେଳେ ସାନମାନଙ୍କ ପରିହାସ, ପୁଣି ଗୋଗଲ୍ସ ପିନ୍ଧିକି ଟିକେ ଷ୍ଟାଇଲ୍ ତ କେତେବେଳେ ଛୋଟ ମୋଟ ପାର୍ଟିର ଆରମ୍ଭ। ବହୁତ ଗପସପ କଲୁ ଆଉ କୁରକୁରେ, ଚିପ୍ସ, କୋଲ୍ଡ ଡ୍ରିଙ୍କସ୍ ମନଟାକୁ ଦ୍ୱିଗୁଣିତ ଖୁସି କରିଦେଲା। କିନ୍ତୁ ହଁ, ଏସବୁ ଆପଣମାନେ ଏତେ ଖାଇବେନି ମ। ହଁ, ଟିକେ ଟିକେ ଚଳିବ। ଆମର ତ ପାର୍ଟି ବି ଶେଷ ହୋଇଗଲା ଆଉ ବହୁତ ଖୁସିରେ ଫଟୋଜ୍ ବଗେରା ଉଠେଇ ନେଲୁ, ବାଇ ବାଇ କରିଦେଲୁ, କୋଲ୍ଡ ଡ୍ରିଙ୍କସକୁ ସାରିଦେଲୁ ଆଉ ସେଠୁ ବାହାରି ଗଲୁ। ସତରେ କେତେବେଳେ ସମୟ ପଳେଇଲା ଜଣା ପଡ଼ିଲାନି। ଆମେ ସେଠାରୁ ବାହାରିଲୁ, ପାର୍ଟିର ସବୁ ୱେଷ୍ଟେଜ୍ ମଧ୍ୟ ନେଇକି ପଳେଇ ଆସିଲୁ, କାରଣ ଆମ ପର୍ଯ୍ୟଟନ ସ୍ଥଳୀକୁ ସ୍ୱଚ୍ଛ ରଖିବା ଆମର କର୍ତ୍ତବ୍ୟ ନା। ଦେଖୁନାହାନ୍ତି ମୋ ଭଉଣୀମାନଙ୍କୁ? ମୋ ଭଉଣୀମାନଙ୍କର ଫଲୋ ମି ପୋଜ୍କୁ ବି ଦେଖନ୍ତୁ ଆଉ ସେ ଗୋଗଲ୍ସ ପିନ୍ଧା ପୋଜ୍କୁ ବି ଦେଖି ନିଅନ୍ତୁ। ଆ ହା ହା ହା, ଜଣେ ଫଟୋ ଉଠେଇବାରେ ବ୍ୟସ୍ତ ଆଉ ଜଣେ ଗୋଗଲ ସହିତ ମଜା କରିବାରେ ବ୍ୟସ୍ତ। ସତରେ ଏମିତି ସାନମାନେ ନଗଲେ ଆକ୍ଚୁଆଲିରେ ମଜା ଆସେନି। ଏମାନଙ୍କର ପୋଜେସ୍, ଏମାନଙ୍କର ମଜାମସ୍ତି, ଆରେ ଆରେ, ଆମେ ବଡ଼ମାନେ ବି ସେମାନଙ୍କ ସହ ମିଶି ଛୋଟ ହେଇଗଲୁ। କେତେବେଳେ 2-3 ଘଣ୍ଟା ପଳେଇଗଲେ ଜଣା ପଡ଼ିଲାନି। ଆମେ ପାଞ୍ଚ ଜଣ ଯାକ ସେଠୁ ବାହାରି ଆସିଲୁ। ବହୁତ ଦୁଃଖ ଲାଗୁଥାଏ, ଯିବାକୁ ଇଚ୍ଛା ବି ହେଉନଥାଏ, କିନ୍ତୁ କ'ଣ କରିବା, ଯିବାକୁ ତ ପଡ଼ିବ ନା। ଆପଣମାନେ ମଧ୍ୟ ସେଠାକୁ ଗଲେ ଟିକେ ଦେଖିକି ଯିବେ ଆଉ ଦେଖିକି ଆସିବେ, କାରଣ ସାଇଡ଼ରେ କଣ୍ଟା ଗଛ ଆଉ ପୁଣି ପଥର ଗୁଡ଼ାକ, ତ ଟିକେ ଦେଖିକି ଯିବାକୁ ବି ପଡ଼େ, ଦେଖିକି ଆସିବାକୁ ପଡ଼େ। ଦେଖୁନାହାନ୍ତି, ଦିଦିର ଚୁନରି ବି ଲାଗିଗଲା, ସେ ପୁରା ପାଗଳ ହେଇଗଲା, ବଟ୍ ପୁଣି ସେଇଟା ବାହାରିଗଲା। ହଁ, ଥରେ ଥରେ ଏମିତି ଛୋଟ ବଡ଼ ଭଉଣୀମାନଙ୍କ ସହ କୁଆଡ଼େ ବି ବୁଲିଯିବା କଥା, କାରଣ ଏଇ ଯେଉଁ ଖୁସି ମୁହୂର୍ତ୍ତ କେବେ ବି ଆସେନି। ଆମେ ତ ସେଠାରୁ ପଳେଇ ଆସିଲୁ, କିନ୍ତୁ ହଁ, ଆପଣମାନଙ୍କୁ ଯଦି ଏଇ ଜାଗାଟି ଭଲ ଲାଗିଛି, ତାହେଲେ ଆପଣମାନେ ନିହାତି ଭିଜିଟ୍ କରନ୍ତୁ। ପୁରା 150ଟି ସିଢ଼ି କି 150 ପ୍ଲସ୍ ସିଢ଼ି ହୋଇଥାଇପାରେ। ଆମେ ଉତୁରିକି ଆସିଲୁ। ପାଖରେ ପୁଣି ସାଇଡ଼ରେ ଥିବା ସେ ପଣସ ଗଛରେ ପୁଣି ଛୋଟ ଛୋଟ ପଣସ, କେତେ ପଣସ ମା! ଏକ୍ଚୁଆଲି ଦେଖିବା ଲାୟକର ସେ ସବୁ ଜିନିଷ। ଆପଣମାନେ ନିହାତି ଯିବେ ସେ ଜାଗାକୁ। ଆମେ ତ ପହଞ୍ଚି ଯାଇଥିଲୁ ତଳେ। ତ ବାଇ ବାଇ ଜୁବିହୁଳି, ବାଇ ବାଇ ମୋ ସାଙ୍ଗମାନେ। ଧନ୍ୟବାଦ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।